ଅକ୍ସିଜେନ୍ ନାଇଁ ଲାଗିବ ନାଇଁ ନାଇଁ ଖାଲି ପେସେଣ୍ଟ ଆସିବ କୁହନ୍ତୁ, ସମ ହସ୍ପିଟାଲ ଅଡିଓ ଭାଇରାଲ ଅର୍ଗସ୍ରେ ଖବର ବାଜିଲା, ସରକାରଙ୍କ ଚେତା ପଶିଲା, ପରିବହନ ବିଭାଗ ଧାର୍ଯ୍ୟ କଲା ଆମ୍ବୁଲାନ୍ସ ଦର, ଏତେ ଦିନ ପର୍ଯ୍ୟନ୍ତ କାହିଁକି ହୋଇନଥିଲା ରେଟ୍ ଫିକ୍ସ, ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଥିଲେ କି ନିରବ ଆମ୍ବୁଲାନ୍ସ ଗାଇଡ଼ଲାଇନ, ଓମିନି ମ୍ୟାଜିକ ଇକୋ ଭଳି ସାଧାରଣ ଆମ୍ବୁଲାନ୍ସରେ 10 କିଲୋମିଟର ପାଇଁ ଦେବାକୁ ହେବ 750 ଟଙ୍କା, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପାଇଁ 10 କିଲୋମିଟରକୁ 1000 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ସେହିପରି 8 ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋଲେରୋ ଭଳି ମଧ୍ୟବର୍ଗ ଆମ୍ବୁଲାନ୍ସ ଗାଡ଼ିରେ ସାଧାରଣ ସେବା ପାଇଁ 1000 ଟଙ୍କା ଓ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପାଇଁ 1500 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି ସରକାର। 10 ଲକ୍ଷରୁ ଅଧିକ ଟଙ୍କାର ବଡ଼ ଆମ୍ବୁଲାନ୍ସରେ ସାଧାରଣ ସେବା ପାଇଁ 10 କିଲୋମିଟରକୁ 1250 ଟଙ୍କା ଓ ଲାଇଫ୍ ସପୋର୍ଟ ସିଷ୍ଟମ ପାଇଁ 2000 ଟଙ୍କା ଦେବାକୁ ପଡ଼ିବ। ଏଥିସହ ଆଡଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ବଡ଼ ଆମ୍ବୁଲାନ୍ସ ପାଇଁ 10 କିଲୋମିଟର ପିଛା 3000 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି ସରକାର। ଏବେ ଦେଖିବା ଆମ୍ବୁଲାନ୍ସ ଦର ନେଇ ଅର୍ଗସ୍ରେ କ'ଣ ଖବର ପ୍ରସାରଣ ହୋଇଥିଲା। ନାଇଁ ନାଇଁ ଖାଲି ପେସେଣ୍ଟ ଆସିବ କୁହନ୍ତୁ, ସମ ହସ୍ପିଟାଲରୁ ଶୈଳେଶ୍ୱରୀ ବିହାର ଆସିବ। ହଁ ହଁ ଠିକ୍ ଅଛି, ତାହେଲେ ଆସିବ ଯଦି 5000 ଟଙ୍କା ଆସିବ। 500 ଡିସକାଉଣ୍ଟ କିଛି ହବନି? ଡିସକାଉଣ୍ଟ ହେଲେ କେତେ, ସେଇ 500 ଖଣ୍ଡେ କାଟିକି ଦବ, କେତେ ଦବ। ସମ ହସ୍ପିଟାଲରୁ ଶୈଳେଶ୍ୱରୀ ବିହାର 12 କିଲୋମିଟର, କିନ୍ତୁ ଆମ୍ବୁଲାନ୍ସ ଗୁଡ଼ିକ ଦାବି କରୁଛନ୍ତି 5000 ଟଙ୍କା। ଜିଜିପି କଲୋନୀରୁ ସମ ଅଲ୍ଟିମେଟ୍ ହସ୍ପିଟାଲ ଦୂରତା ମାତ୍ର 12 କିଲୋମିଟର, କିନ୍ତୁ ଏଠାରେ ବି ଦର ବଢ଼ି ପହଞ୍ଚିଗଲା 14000 ଟଙ୍କାରେ। ବୁଲଚାଲ ପରେ 10000 ଟଙ୍କାରେ ଧାର୍ଯ୍ୟ ହେଲା ଦର। ଏମିତି ଲୋକେ ହଇରାଣ ହେଉଥିଲେ ଆମ୍ବୁଲାନ୍ସ ପାଇଁ। ଜିଜିପି ରୁ ଯିବେ ସମ ଅଲ୍ଟିମେଟ୍ ନା? ହଁ, ଜିଜିପି କଲୋନୀରୁ ସମ ଅଲ୍ଟିମେଟ୍। ମାନେ କୋଉ ନମ୍ବର, କେତେ ନମ୍ବର ଗଳିରେ ରହୁଛନ୍ତି ଆପଣ? ଜିଜିପି କଲୋନୀ ନାଇଁ, ଆମର ଓଭରବ୍ରିଜ ଯୋଉ ପୋଲ ଅଛି, ନାଳ ବନ୍ଧ ଅଛି, ଯୋଉଠି ବ୍ରିଜ ଅଛି, ସେ ବ୍ରିଜ ରୁ ଜଷ୍ଟ 100 ମିଟର। ଠିକ, ଆପଣଙ୍କୁ ଆସିବ 14000। 14000 ଟଙ୍କା? ଆଜ୍ଞା ଭାଇ, ଏତେ ଟଙ୍କା କେମିତି? ଗୋଟେ ଭୁବନେଶ୍ୱର ଏତିକି ମାନେ 10 କିଲୋମିଟର ଡିଷ୍ଟାନ୍ସରେ ଆପଣ କେତେ ଟଙ୍କା ନେବେ? ଶୁଣନ୍ତୁ, ଆମର 3 ଜଣ ଷ୍ଟାଫ ଯିବେ, ପିପି କିଟ୍ ଅଛି, ପଜିଟିଭ ପେସେଣ୍ଟ ଆପଣଙ୍କର। ପିପି କିଟ୍ କେତେ ଟଙ୍କା? ମୁଁ ପିପି କିଟ୍ 3ଟା ଦେଇଦେବି, 400-500 ଟଙ୍କା ପଡୁଛି ପିପି କିଟ୍। କେତେ ଟଙ୍କା ପଡୁଛି? ମୁଁ ଆପଣ ତା ଚାର୍ଜଟା ମୁଁ ଦେଇଦେବି ଏକ୍ସଟ୍ରା। ଯଦି ଆପଣ ପିପି କିଟ୍ 3ଟା ଦେବେ? ପିପି କିଟ୍ ମୁଁ 3ଟା ଦେଇଦେବି, 1500 ଟଙ୍କା ପଡୁଛି। ମୋ ପାଇଁ ପିପି କିଟ୍ ବି ଅଛି, ସେଟା କାଟ। ଆଉ କେତେ ଟଙ୍କା ହବ କୁହନ୍ତୁ, ଫାଇନାଲ ରେଟ୍ କୁହନ୍ତୁ। 10000। 10000 ଟଙ୍କା? ଆଜ୍ଞା, ମୁଁ କନଫର୍ମ କରୁଛି ଭାଇ, ଠିକ୍ ଅଛି। ଡେରିରେ ପରିବହନ ବିଭାଗର ନିଦ ଭାଙ୍ଗିଲା, ଏବେ ଲୋକଙ୍କୁ ଏ ସୁବିଧା ମିଳୁଛି ନା ନାହିଁ, ଅଧିକ ଦର ନେଲେ କ'ଣ ଆକ୍ସନ ହେଉଛି, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।